ଗୋସାଣୀ ନାଓଗାମ ପୋଲିସ ଷ୍ଟେସନ ପୋଲିସ ଟିମ୍ ଗୋଟେ IPL ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଥିରୁ 5 ଜଣ ଗିରଫ ହୋଇଛନ୍ତି ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଅଲେସ ଦୀପୁ ନାହକ କିଟୁ ରାଉତ ଅଶ୍ୱିନୀ କୁମାର ପାତ୍ର ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାସ୍ 4,56,000 କ୍ୟାସ୍ ସିଜ୍ କରାଯାଇଛି ଆଉ ତାଙ୍କଠୁ ଗୋଲ୍ଡ ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍ କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା ସେଇଟା 2,396 mg ଟୋଟାଲ ଗୋଲ୍ଡ ସିଜ୍ କରାଯାଇଛି ଗୋଟେ କାର୍ କିଆ କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ 9 ମୋବାଇଲ ହ୍ୟାଣ୍ଡସେଟ୍ସ ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି ସେଇଟା ସିଜ୍ ହେଇଛି ଆଉ ତାଙ୍କର ମୋଡସ୍ ଅପରାଣ୍ଡି ହେଲା ସେମାନେ ଯେଉଁ ବ୍ୟାଣ୍ଡ ଅନଲାଇନ୍ ୱେବସାଇଟ୍ସ ଅଛି ସେଟାକୁ ସେଥିରୁ ସେମାନେ ୟୁଜର ଆଇ ଡି ପାସୱାର୍ଡ଼ସ୍ କ୍ରିଏଟ୍ କରିକି ସେଟାକୁ ତଳେ ଲେଭେଲରେ ସମସ୍ତଙ୍କୁ ସେୟାର ଦେଉଛନ୍ତି ତାଙ୍କର ଏକ୍ଜାକ୍ଟ ସିଷ୍ଟମ ଏଇଟା ଯେଉଁମାନେ ଯେତିକି ହାରିବେ ଯେଉଁ କଷ୍ଟମର୍ସ ଯେଉଁମାନେ ବେଟିଂ କରୁଛନ୍ତି ଯେତିକି ହାରିବେ ସେତିକି ତାଙ୍କ ପାଇଁ ଭଲ ସୋ ଏ ଦ୍ୱାରା ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ବେଟିଂ ଗୋଟେ ପୁରା ଲାଇଫ୍ ସ୍ପାଇଲର ଅଛି ସବୁ ସମସ୍ତଙ୍କର ସେଭିଂସ ସେଠି ପଳେଇ ଯାଉଛି ସବୁ ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛି ଫ୍ୟାମିଲିଜ ସୋ ବହୁତ ଭଲ ଫ୍ୟାମିଲିଜ ଖରାପ ହେଇଯାଉଛି ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଏ ବେଟିଂକୁ ଛାଡ଼ି ଦିଅନ୍ତୁ ଆମେ ଆହୁରି ବି ଯେଉଁ ବି କଭର ମିଳିବ ଆମକୁ ସେଇଟା ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ କରିବୁ।